ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ଆଳୁ ବାଟି ବସା, ଆଳୁ ଟମାଟର ବାଟି ବସା, ଯେଉଁଟାକି ଆମେ ସବୁ ମସଲା ଦେଇକରି ଏକା ସାଙ୍ଗରେ ବସେଇବା। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଭାତରେ, ରୁଟିରେ ଆପଣ ଏଇଟା ସବୁଥିରେ ଖାଇପାରିବେ। ଛୋଟରୁ ବଡ଼ ସମସ୍ତେ ଏଇ ଆଳୁ ବାଟି ବସାଟା ପସନ୍ଦ କରିବେ। ତ ଆଳୁ ବାଟି ବସା ପାଇଁ ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଳୁ, ପିଆଜ, ଟମାଟୋ ସବୁ ଆମେ ଲମ୍ବା ଲମ୍ବା କରି କାଟି ନେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ସାଙ୍ଗମାନେ, ଆଳୁ ବାଟି ବସା ପାଇଁ ମୁଁ ଗୋଟେ କରେଇ ନେଇଯାଇଛି। ଏଇ କରେଇରେ ପ୍ରଥମେ ଆଳୁକୁ ଦେଇଦେବା। ଆଳୁକୁ ମୁଁ ଏମିତି ଲମ୍ବା କରି କାଟି ନେଇଛି। ଦେଖନ୍ତୁ, ଆଳୁକୁ ଦେଇଦେଲି। ସବୁ ଆଳୁକୁ ଦେଇଦେବା। ଦେଇ ସାରିଲା ପରେ ଏଥିରେ ଆମେ ଦେଇଦେବା ଟମାଟୋ। ଟମାଟୋକୁ ବି ମୁଁ ଲମ୍ବା ଲମ୍ବା କରି ହିଁ କାଟିଛି। ସବୁ ଜିନିଷ ଲମ୍ବା ଲମ୍ବା କାଟିଲେ ଏଥିରେ ଏଇ ବାଟି ବସାଟା ଭଲ ଲାଗିବ। ତାପରେ ଏଥିରେ ମୁଁ ଦେଇଦେଉଛି ପିଆଜ। ପିଆଜ ଦେଲା ପରେ ଏଥିରେ ମୁଁ କିଛି ରସୁଣକୁ, ଗୋଟା ଗୋଟା ରସୁଣ ଟିକିଏ ଟିକିଏ ଛେଚି ନେଇଛି, ତାକୁ ଦେଇଦେଇଛି। ରସୁଣର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିବ। ଆଉ ଏଥିରେ ଦେଇଦେଇଛି 2ଟା ଲଙ୍କା। ରାଗଟା ଆପଣଙ୍କ ହିସାବରେ ନେବେ। ଯଦି ଆପଣ କମ୍ ରାଗ ଖାଉଛନ୍ତି, ତାହେଲେ କମ୍ ଲଙ୍କା ଦେବେ। ଯଦି ଅଧିକା ରାଗ ଖାଉଛନ୍ତି, ଟିକିଏ ରାଗ ଅଧିକା ଦେବେ। ଟିକିଏ ରାଗ ଆଉ ଖଟା ଲାଗିଲେ ଏଇ ବାଟି ବସାଟା ବହୁତ ଟେଷ୍ଟ ଲାଗେ। ବେସରକୁ ମୁଁ ବାଟି ନେଇଛି। ଏଥିରେ ଜିରା, ସୋରିଷ, ରସୁଣ, ଗୋଟେ ଲଙ୍କାକୁ ବାଟିଛି, ତାକୁ ଦେଇଦେଉଛି। ଦେଇକିରି ଟିକିଏ ପାଣି ମୁଁ ଧୋଇକି ଏଥିରେ ଦେଇଦେଉଛି। ବେଶୀ ପାଣି ଦେବାନି, ଏଇଟା ପାଣିଆ ହେଲେ ଭଲ ଲାଗିବନି। ଏବେ ଦେଇଦେଇଛି ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେଇଛି ହଳଦୀ। ହଳଦୀ ଗୁଣ୍ଡ ଦେଲା ପରେ ଏଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। ଏବେ ଏଥିରେ ମୁଁ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ଆକୁ ଭଲକିରି ମିଶାଇ ନେବା। ଆକୁ ମୁଁ ଭଲକିରି ମିଶାଇ ନେଉଛି। ଆକୁ ଭଲକିରି ଆମେ ଗୋଳେଇ ସାରିଲା ପରେ ତାପରେ ଗ୍ୟାସ୍ ଅନ୍ କରିକିରି ଆକୁ ଆମେ ଗ୍ୟାସ୍ରେ ବସେଇବା। ତଳେ ହିଁ ଆକୁ ସବୁ ଜିନିଷ ମିଶାଇ ନେବା। ଦେଖନ୍ତୁ, ଏବେ ଭଲକିରି ମିଶି ଯାଇଛି। ଏବେ ଗ୍ୟାସ୍ ଅନ୍ କରିକିରି ମୁଁ କରେଇଟାକୁ ବସେଇଦେଲି। ଏଇଟାକୁ ଆମେ ଘୋଡ଼େଇ ନେବା। ଟିକିଏ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ରଖିନେବା। ଏବେ ଦେଖନ୍ତୁ, ଇଏ ଭଲକିରି ଫୁଟିଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ି ନେଉଛି। 10 ମିନିଟ୍ ହେଇଗଲାଣି। ଏବେ ମୁଁ ବାହାର କରି ନେଉଛି ଢାଙ୍କୁଣୀକୁ। ଏଥିରେ ଗୋଟେ ଆମ୍ବୁଲ ଦେଇଦେଉଛି ଆଉ ଟିକିଏ ସୋରିଷ ତେଲ ଉପରେ ଦେଇଦେଉଛି। ପଛରେ ଆମେ ସୋରିଷ ତେଲଟା ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ରହିବ। ସୋରିଷ ତେଲ ଦେଲା ପରେ ଆମ୍ବୁଲ ଦେଇଦେଇଛି। ଆମ୍ବୁଲ ଦେଇକିରି ଆକୁ ଘାଣ୍ଟିକିରି ମୁଁ ତଳକୁ ବାହାର କରି ନେଉଛି। ରେଡ଼ି ହେଇଗଲା ଆମର ଆଳୁ ଟମାଟର ବାଟି ବସା। ଏବେ ମୁଁ ବାହାର କରି ନେଉଛି। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ମୁଁ ଆକୁ ବାହାର କରି ନେଇଛି। ରେଡ଼ି ହେଇଗଲା ଆମର ଆଳୁ ଟମାଟର ବାଟି ବସା। ଏମିତି ବନାନ୍ତୁ, ଭାତ ରୁଟି ସବୁଥିରେ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।